ବଣିକ ଶିକ୍ଷାନୁଷ୍ଠାନ ଅଛି, ସେଠି ସବୁ ପ୍ରକାରର ଚାକିରି ପାଇଁ ପାଠ ପଢା ହୁଏ। ପ୍ରତିବର୍ଷ ପୁରା ବଣିକରୁ ଶହ ଶହ ପିଲା ଚାକିରି ପାଇଁ ବାହାରୁଛନ୍ତି। ଚାଲ ସେଠିକି ଯାଇ ସବୁ ବିଷୟରେ ଭଲ ଭାବରେ ବୁଝିବା। ହଉ ମା, ଚାଲ ଯିବା। ଆଜ୍ଞା ହଁ, କ'ଣ ଆପଣ ବି ନିଜ ପିଲାଙ୍କ ଭବିଷ୍ୟତ ପାଇଁ ଚିନ୍ତିତ ଅଛନ୍ତି କି? ତାଙ୍କ କ୍ୟାରିୟର ବିଷୟରେ ସଠିକ୍ ନିଷ୍ପତ୍ତି ନେଇପାରୁନାହାନ୍ତି କି? ତେବେ ଆପଣଙ୍କ ପାଇଁ ଓଡ଼ିଶାର ନମ୍ବର ୱାନ୍ ଶିକ୍ଷାନୁଷ୍ଠାନ ଭାବେ ପରିଚିତ ବଣିକ ନେଇ ଆସିଛି ଏକ ବିଶେଷ ସୁଯୋଗ। ବ୍ୟାଙ୍କିଂ, SSC, ରେଲୱେ, OPSC, UPSC, ASO ଆଦି ସମସ୍ତ ପ୍ରକାର ଚାକିରି ପାଇଁ ଆପଣଙ୍କ ସ୍ୱପ୍ନରେ ଡେଣା ଯୋଡ଼ିବାର ନିରନ୍ତର ପ୍ରୟାସ ଆମେ ଜାରି ରଖିଛୁ। ପରୀକ୍ଷା ପାଇଁ ପ୍ରସ୍ତୁତି, ଇଣ୍ଟରଭ୍ୟୁ ପାଇଁ ମକ୍ ଟେଷ୍ଟ, ସିଓର ସର୍ଟ ଷ୍ଟଡି ମ୍ୟାଟେରିଆଲ, ଅନଲାଇନ୍ ଟେଷ୍ଟ ସିରିଜ, ଡାଉଟ୍ କ୍ଲିୟରିଂ ସେସନ୍ ଆଦି ସାହାଯ୍ୟରେ ପିଲାଙ୍କୁ ପରୀକ୍ଷା ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ କରିବା ଆମର ଉଦ୍ଦେଶ୍ୟ। ପ୍ରଥମ ଥର ପାଇଁ ଆପଣଙ୍କ ସହରରେ କ୍ୟାରିୟର କାଉନ୍ସେଲିଂର ନୂତନ ସୁଯୋଗ ନେଇ ଆପଣଙ୍କ ହାତ ପାହାନ୍ତାରେ ପହଞ୍ଚିଛି ବଣିକ। ନିଜ ପିଲାଙ୍କ କ୍ୟାରିୟର କିପରି ଗଢ଼ିବେ ତାର ସବିଶେଷ ତଥ୍ୟ ଆମ ପାଖରୁ ଆସି ନେଇଯାଆନ୍ତୁ। ଆପଣ ଏହି କାଉନ୍ସେଲିଂ ପାଇଁ ବିନା ମୂଲ୍ୟରେ ପଞ୍ଜୀକରଣ ମଧ୍ୟ କରିପାରିବେ। ଆମର ଏହି ଶିବିରକୁ ଆସନ୍ତୁ ଏବଂ ଆମର ଏହି ଛୋଟ ପ୍ରୟାସରେ ସାମିଲ ହୋଇ ନିଜ ପିଲାଙ୍କ ଚାକିରି ସ୍ୱପ୍ନକୁ ସାକାର କରନ୍ତୁ। ବାଣିକ୍ ଗିଭ୍ସ ୱିଙ୍ଗସ୍ ଟୁ ୟୋର୍ ଡ୍ରିମ୍ସ।